ନିଶ୍ଚୟ ସମାଧାନ କରି କରି ବୁଢ଼ି ହେଲେଣି ଆଜ୍ଞା, ହଜାର ହଜାର କେସ୍ ସମାଧାନ କଲେଣି, 285 ଝିଅ ବାହା କଲେଣି, ଘରେ ଆହୁରି ଫାଇଲ୍ ପଡ଼ିଛି ଓଲ ଓଡ଼ିଶା ସାରା। ମୁଁ ପୁଣି ତ ଗୋଟେ କାମ ସାରିଲେ ମୋ ଝିଅକୁ ଦୀପିକାକୁ ଆମର ସହଯୋଗ କରୁଛି ତାର ହକ ପାଇଁ ଆଉ ତାର ନ୍ୟାୟ ପାଇଁ। ଆଉ ଯେତେ ଶୀଘ୍ର ଆପଣମାନେ ଦେଖିବେନି ଏବେ ଝିଅକୁ ମୋର ନ୍ୟାୟ ମିଳୁଛି କି ନ ନ୍ୟାୟ ମିଳୁଛି, ଯଦି ନ୍ୟାୟ ନ ମିଳିବ ସିଏ ଜେଲକୁ ଯିବ ଆଉ କ'ଣ, ବାପାର ତ ପରିଚୟ ଆସିବ ନା, ଡିଏନ୍ ଟେଷ୍ଟରେ ତ ମାନେ କପି ମାନେ କୋର୍ଟକୁ ଆସି ପହଞ୍ଚିଗଲା, ସେତେବେଳକୁ ମାନେ ତା'ର ଝିଅ ତା ଅଧିକାର ସିଏ ପାଇବ, ତା ପିଲାର ଅଧିକାର ସିଏ ପାଇବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆପଣ ଯେଉଁ କହିଲେ ମୁଁ ଯେଉଁ ମାନେ ବହୁତ ଝିଅଙ୍କ ପାଇଁ ଅଛି, ଗୋଟେ ଝିଅ ବୋଲି ନାହିଁ, ଆ ପରେ ପରେ ହେଲେ ମଧ୍ୟ ଆଉ ଗୋଟେ କୋର୍ଟ ଲାଗିଯିବି। ଆଜ୍ଞା ଦେଖୁଛନ୍ତି ମୋର ଦୀପିକା ପାଇଁ ଆଉ ତା ପୁଅ ପାଇଁ ହକ ପାଇଁ ମୁଁ ଆଜି ବସିଛି। ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର ଚାଲିଛି, ଯେଉଁ ଆଉ ତ କେଉଁଥିରେ ତ କିଛି ପାରିପାରିଲେନି, ତାପରେ କି ଆଉ କେଉଁଥିରେ ହେଲେ ମଧ୍ୟ ମାନେ ଆଉ ଧରିପାରିଲେନି, ସବୁ କ୍ଷେତ୍ରରେ ସରିଲା। ପ୍ରମିଳା ତ୍ରିପାଠୀକି ଉଠାଇବା ପାଇଁ ଯୋଜନା ହେଲା, ସବୁ କ୍ଷେତ୍ରରେ ଫେଲ୍ ମାରିଲା। ମୋ ଦୀପିକା ପାଇଁ ବର୍ତ୍ତମାନ ମୁଁ ଏବେ ଯେଉଁ ପର୍ଯ୍ୟନ୍ତ ସିଏ ବସିଛି ମୁଁ ରହିବି, ଆଉ ତା ପିଲା ପାଇଁ ସହଯୋଗ କରିବି, ତା'ର ନ୍ୟାୟ ପାଇଁ, ତା ପୁଅ ମୋ ନାତି ପାଇଁ। କାହିଁକି ଦେଖନ୍ତୁ ଗୋଟେ ମାନେ ଆଖି ଆପଣ ଏତେ ଦେଉଛନ୍ତି, ସତ୍ୟଟା ପ୍ରକାଶ କରନ୍ତୁ। ମୋର ଗଣମାଧ୍ୟମ ଟିଭି ମାଧ୍ୟମରେ ମୋର ଯେତିକି ସତ୍ୟର ଜୟ ହେଉଛି, ସତ୍ୟ କଥାଟା ପ୍ରକାଶ କରୁଛନ୍ତି ସବୁ ଟିଭି ମିଡ଼ିଆବାଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ସମସ୍ତେ ସତ୍ୟଟା ମାନେ ସତ୍ୟ କଥାଟା ଦେଖନ୍ତୁ, ସତ୍ୟର ଜୟ ହେବ, ଝିଅକୁ ମୋର ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆଉ ସହିପାରୁନାହାନ୍ତି। ଆଖି ତାଙ୍କର ଖାଲି ଆଖି ବାଟେ ଖାଲି ନିଆଁ ହୁଳା ବାହାରୁଛି। କାହିଁକି ଦେଖନ୍ତୁ ଝିଅ ପାଇଁ ତା ପୁଅ ପାଇଁ ଆଜ୍ଞା ଆଉ କେଉଁଥିପାଇଁ ନାହିଁ, ନ୍ୟାୟ ପାଇଁ ମୁଁ ଲଢ଼ୁଛି ଆଉ ଲଢ଼ିବି ଆଉ ଯିବା ଆସିବା କରୁଛି କରିବି। ଆଉ ଏଇଥର ଯଦି କିଏ ମୋ ଉପରକୁ ଯଦି ଆସିଲା ତା ପରିକ୍ରମାଟା ମୁଁ ଦେଖାଇବି, ଏଇଟା ତ ଧମକି ନାହିଁ। ଆମକୁ ଆସିକରି ଧମକେଇଲା ଭଳିଆ କରିକିରି ମାନେ ଯେଉଁମାନେ କହୁଛନ୍ତି ଅପପ୍ରଚାର ଚାଲିଛି, ଏଗୁଡ଼ାକ ଲଜ୍ଜିଆ କଥା ଆଜ୍ଞା, ମୁଁ ଏଇଟା ସହ୍ୟ କରିପାରିବିନି। ଆଉ ନିଶ୍ଚୟ ସତ୍ୟର ଜୟ ହେବ, ଆପଣ ଦେଖିବେ ମୋ ଝିଅ ମୋ ଦୀପିକା ନ୍ୟାୟ ପାଇବ ଆଜ୍ଞା।